ଜମି ଚାଷୀଙ୍କ ରୋଷର ଶିକାର ହେଲେ ମନ୍ତ୍ରୀ ପ୍ରତାପ ଜେନା। ସୁନ୍ଦରଗଡ଼ ଟାଙ୍ଗରପାଲିରେ ମନ୍ତ୍ରୀଙ୍କୁ ଘେରିଲେ ଚାଷୀ। ଧାନ ବିକ୍ରି ଏବଂ ଟୋକନ ବଣ୍ଟନରେ ଅନିୟମିତତାକୁ ନେଇ ବିରୋଧ ପ୍ରଦର୍ଶନ। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଲାଗି ଓଡ଼ିଶା ସରକାରଙ୍କ ଅନୁରୋଧ। ଲୋକସଭାରେ ବଲାଙ୍ଗୀର ସାଂସଦଙ୍କ ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ର ଆଇନ ମନ୍ତ୍ରୀ, କହିଲେ ଏଯାଏ କେନ୍ଦ୍ରକୁ ଦେଇନାହାନ୍ତି ପ୍ରସ୍ତାବ। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ, ଦୁର୍ବୃତ୍ତଙ୍କ ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର, ପାରିବାରିକ କଳହକୁ କେନ୍ଦ୍ର କରି ମର୍ଡର, ଅଭିଯୁକ୍ତ ଗିରଫ, ଘଟଣାସ୍ଥଳକୁ ଯିବ ସାଇଣ୍ଟିଫିକ୍ ଟିମ୍। ଭୁବନେଶ୍ୱରରେ ମୁଣ୍ଡବିହୀନ ମହିଳାଙ୍କ ମୃତଦେହ ଉଦ୍ଧାର, ଘଟଣା ପୋଲିସକୁ ମିଳିଲା କଟାମୁଣ୍ଡ ମହିଳାଙ୍କ ପରିଚୟ। ମୃତକ ରାଜଧାନୀର ଆଖପାଖ ଜିଲ୍ଲାର ହୋଇଥିବା ସୂଚନା। ଏବଂ ସୁପ୍ରିମକୋର୍ଟ ଗଲା କୋଟିଆ ପ୍ରସଙ୍ଗ, ଆନ୍ଧ୍ରକୁ ଥିବା ନିର୍ବାଚନକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଓଡ଼ିଶା ସରକାର। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ରୁଜୁ।